ଆଜ୍ଞା ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି ଇଏ କେଉଁ ତାସର ଘର ନିଏ କି କେଉଁ ଡିଆସିଲି କାଠିର ଘର ନିଏ ଆଜ୍ଞା। ଇଏ ଆଜ୍ଞା ପ୍ରପର ସିମେଣ୍ଟ କଂକ୍ରିଟର ଘର। ଆମ ନର୍ମାଲ ଘରଠୁ ଆହୁରି ଷ୍ଟ୍ରଙ୍ଗ, କାରଣ ପାହାଡ଼ ଏରିଆରେ ସେମିତି ଘର ତିଆରି କରନ୍ତି। ଦେଖନ୍ତୁ ଇଏ ବନ୍ୟା ଆଗରେ ଘର ଗୁଡ଼ିକ କେମିତି ତାସର ପତି ପରି କେମିତି ଭାସି ଯାଉଛି, କେମିତି ନଷ୍ଟ ହେଇଯାଉଛି। ଏ ବନ୍ୟା ଆଗରେ କିଛି ବି ରହୁନାହିଁ ଆଜ୍ଞା। କେତେ ବଡ଼ ବନ୍ୟା ଆସିଥିଲା ଦେଖନ୍ତୁ। ବନ୍ୟା ପରର ଦୃଶ୍ୟ କ'ଣ ହେଇଯାଇଛି, ଏ ପରିସ୍ଥିତି କ'ଣ ହେଇଯାଇଛି, ଏ ଜାଗାର ଦୃଶ୍ୟ ଆଜ୍ଞା। ସବୁ କିଛି ମାଟିରେ ମିଶିଯାଇଛି। କେତେ ବଡ଼ ଗାଁଟେ ଥିଲା, ଟୋଟାଲ ଗାଁଟା ମାଟିରେ ମିଶିଯାଇଛି। କିଛି ବି ଦେଖାଯାଉନି, କେବଳ ମାଟି ହିଁ ମାଟି। ପ୍ରକୃତିର କରାଳ ରୂପ ଆପଣ ଆଜି ଦେଖିବାକୁ ପାଇଛନ୍ତି। ପ୍ରକୃତି ଆଗରେ କ'ଣ ଆଜ୍ଞା ରହିପାରେ? କିଛି ବି ରହିପାରେନି। ସବୁ କିଛି ନଷ୍ଟ କରିଦେଇଛି ପ୍ରକୃତି ତା'ର ଏ ବଳ ଦ୍ୱାରା। ଆଉ ଆମର ମଣିଷର ବଳ କେତେ ବାଟ ଯିବ? ଆମେ କେତେ ସୁନ୍ଦର ଜିନିଷ ବନେଇ ପାରିବା, କେତେ ଷ୍ଟ୍ରଙ୍ଗ ଜିନିଷ ବନେଇ ପାରିବା। ପ୍ରକୃତି ଯେତେବେଳେ ତା'ର ବଳ ଦେଖେଇବ, ତାହେଲେ ମଣିଷର ବଳ ସେଠି କିଛି ବି ନୁହେଁ। ସବୁ କିଛି ତୁଚ୍ଛ ପଡ଼ିଯିବ, ସବୁ କିଛି ଅଳ୍ପ ପଡ଼ିଯିବ ପ୍ରକୃତିର ବଳ ସାମ୍ନାରେ ଆଜ୍ଞା। ପାହାଡ଼ର ପାଦଦେଶରେ ଛୋଟିଆ ନଈଟିଏ ବୋହିଯାଉଛି ଏବଂ ସେଇ ନଦୀର କୂଳେ କୂଳେ ଏକ ଛୋଟିଆ ଗାଁଟିଏ ତିଆରି ହେଇଥିଲା। କିନ୍ତୁ ଦେଖନ୍ତୁ ବନ୍ୟାର ପୂର୍ବ ଏବଂ ପରର ଦୃଶ୍ୟ। ବନ୍ୟା ପୂର୍ବରେ କେତେ ସୁନ୍ଦର ଗାଁଟି ଥିଲା ଏବଂ ବନ୍ୟା ପରେ କେମିତି ମାଟିରେ ମିଶିଯାଇଛି ଗାଁଟି।